ନମସ୍କାର, ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଆଉ ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ଗୋଟେ କଥା ବର୍ତ୍ତମାନ କହିବାକୁ ମୁଁ ମନେ କରିଛି। କଥାଟି ହେଉଛି ଏମିତିଆ, ମଣିଷକୁ ନିଜର ଦୋଷ କେବେ ଦେଖାଯାଏ ନାହିଁ, ସେ ଯିଏ ହେଉନା କାହିଁକି। ମୋର ଗୋଟେ ଅଲଗା ଚ୍ୟାନେଲ୍ ଅଛି, ସେଥିରେ ମୁଁ କହିସାରିଛି, ନିଜ ଦୋଷଟା କେବେ କାହାକୁ ଦେଖାଯାଏ ନାହିଁ। ସେମିତିଆ ଘଟଣା ଗୋଟିଏ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟରେ ବର୍ତ୍ତମାନ ହଲଚଲ ସୃଷ୍ଟି କରିଛି ସମଗ୍ର ଭାରତବର୍ଷ ଭିତରେ। ସୁପ୍ରିମକୋର୍ଟର ଯେଉଁ ପଦକ୍ଷେପ, ଏଥିରେ ସମଗ୍ର ଭାରତବର୍ଷରେ ଗୋଟେ ବହୁତ ବଡ଼ ହଲଚଲ ସୃଷ୍ଟି କରିଛି ବର୍ତ୍ତମାନ। ତ ସାହାରା ସହିତ କ'ଣ ସାମଞ୍ଜସ୍ୟ ଅଛି ଏ କେସ୍ର ବା ଏ କେସ୍ଟା ଏଇଠି କାହିଁକି ମୁଁ ଆଲୋଚନା କରିବା ପାଇଁ ଚାହୁଁଛି? ଆପଣ ସମଗ୍ର ସୋସିଆଲ ମିଡ଼ିଆରେ ଦେଖିଥିବେ, ହିନ୍ଦୀ ଚ୍ୟାନେଲରେ ସବୁ ଏ ବିଷୟରେ ବହୁତ ଆଲୋଚନା ହେଇଛି। ମାନ୍ୟବର ସୁପ୍ରିମକୋର୍ଟକୁ ଇଙ୍ଗିତ କରିବାର ଅଧିକାର ଆମର ନାହିଁ ବା ସମାଲୋଚନା କରିବାର ଅଧିକାର ଆମର ନାହିଁ ନା ଆମେ କରିବା ପାଇଁ ମଧ୍ୟ ଚାହୁଁନୁ। ଯେହେତୁ ଭାରତର ଗୋଟେ ନ୍ୟାୟପାଳିକା ସବୁଠାରୁ ସର୍ବୋପରି, ମାନେ ସବୁଠାରୁ ଉପରେ ରହିଛି, ତେଣୁ ତାକୁ ମଧ୍ୟ ସମାଲୋଚନା କରିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ମାନ୍ୟବର ଉପରାଷ୍ଟ୍ରପତି ଯେତେବେଳେ ଏ କଥାଟାକୁ କହିଛନ୍ତି, ସୁପ୍ରିମକୋର୍ଟକୁ ଆକ୍ଷେପ କରିଛନ୍ତି, ତେଣୁ ସେ ପ୍ରସଙ୍ଗକୁ ମଧ୍ୟ ଆମେ ଏଠାରେ ସ୍ଥାନ ଦେବା ପାଇଁ ଚାହୁଁଛୁ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, କିଛି ଦିନ ତଳେ ଗୋଟିଏ ଘଟଣା ଘଟିଥିଲା। ସାହାରା କେସ୍କୁ ଆସନ୍ତୁ ନା କାହିଁକି, 12 ବର୍ଷ ତଳେ ଯେତେବେଳେ କଣ୍ଟେମ୍ପ୍ଟ ହେଲା ସୁବ୍ରତ ରାୟ ନାଁରେ, ସୁବ୍ରତ ରାୟ ଯେ ସାହାରାର ସୁପ୍ରିମକୋର୍ଟ ଦେଇଥିବା ଅର୍ଡ଼ରକୁ ମାନିଲେ ନାହିଁ, ସେତେବେଳେ ସୁପ୍ରିମକୋର୍ଟ ସେତେବେଳେ 142 ଆକ୍ଟର ବ୍ୟବହାର କରିଥିଲେ। 142 ଆକ୍ଟ କ'ଣ ନା କଣ୍ଟେମ୍ପ୍ଟରେ ଯେଉଁ ନିୟମ ଅଛି, 6 ମାସ ଜେଲ ଦଣ୍ଡ, 2000 ଟଙ୍କା ଜୋରିମାନା, ତାକୁ ମାନ୍ୟବର ସୁପ୍ରିମକୋର୍ଟ 2000 କୋଟି ଏବଂ 6 ମାସଟାକୁ 26 ମାସ ପର୍ଯ୍ୟନ୍ତ ମାନନୀୟ ସୁପ୍ରିମକୋର୍ଟକୁ ସୁବ୍ରତ ରାୟଙ୍କୁ ଜେଲରେ ରଖିଥିଲେ। ଏଠି 142ର ବ୍ୟବହାର ସେ କରିଥିଲେ ଯେ ସବୁ ଆଇନ କାନୁନ ସବୁ ବାହାରେ ଯାଇକରି ମାନ୍ୟବର ସୁପ୍ରିମକୋର୍ଟ ଏମିତି ଅର୍ଡ଼ର କରିପାରିବେ, ଏଇଟା ତାଙ୍କର ଅଧିକାର ଭିତରେ ଅଛି। ତେଣୁ ଏଇଟା କିଛି ଭୁଲ କଥା ନୁହେଁ। କିନ୍ତୁ ଏଇଭଳିଆ ଅଧିକାର ମାନ୍ୟବର ସୁପ୍ରିମକୋର୍ଟ ବ୍ୟବହାର କରି ସବୁ କେସ୍ର ସମାଧାନ କରିବା ଦରକାର। ଯେମିତିକି ଏବେ ଗୋଟିଏ ଘଟଣା ଘଟିଛି, ଗୋଟିଏ ଅଦ୍ଭୁତ ଘଟଣା ଯେ କୌଣସି ଏକ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ମଧ୍ୟ 3 ମାସ ଟାଇମ୍ ଦେଇଛନ୍ତି କେସ୍ର ସମାଧାନ କରିବା ପାଇଁ। କିନ୍ତୁ ଏ ଗୋଟେ ଦୁଃଖର କଥା, ମାନ୍ୟବର ସୁପ୍ରିମକୋର୍ଟ ସାରା ଭଳିଆ ହଜାର ହଜାର କେସ୍କୁ ଦୀର୍ଘ ଦିନ ଧରିକି ପକେଇକି ରଖିଛନ୍ତି। ସେ ତ ଛୋଟ ମୋଟ କେସ୍, ଗୋଟେ ଦୁଇ ଜଣ ପକ୍ଷ କଥା ଅଲଗା। ଯେତେବେଳେ କୋଟି କୋଟି ଲୋକଙ୍କର ପ୍ରସଙ୍ଗକୁ ମାନ୍ୟବର ସୁପ୍ରିମକୋର୍ଟ ନିଜେ ଅଣଦେଖା କରିକିରି ଦୀର୍ଘ 12-13 ବର୍ଷ, 14 ବର୍ଷ ଅତିକ୍ରମ କରିବ କିଛି ଦିନ ଭିତରେ, ଅଣଦେଖା କରିକି ପକେଇ ଦେଇଛନ୍ତି, ସେଇ ସୁପ୍ରିମକୋର୍ଟ, ସେଇ ମାନ୍ୟବର ଜଜ୍ ମାନେ ରାଷ୍ଟ୍ରପତି, ଯିଏ ସର୍ବୋଚ୍ଚ ଅଧିକାରୀ, ଭାରତର ଏକ ନମ୍ବର ନାଗରିକ, ତାଙ୍କୁ ଅଙ୍ଗୁଳି ଦେଖାଇବାର ଅଧିକାର ଯାହାର ନାହିଁ, ସିଏ ଏଇ 142 ଆକ୍ଟକୁ ଅପବ୍ୟବହାର କରିଛନ୍ତି। ଆକୁ ଆମେ କହୁନୁ ଆଜ୍ଞା, ଆକୁ କହୁଛନ୍ତି ମାନ୍ୟବର ଉପରାଷ୍ଟ୍ରପତି। ତେଣୁ ମାନ୍ୟବର ଉପରାଷ୍ଟ୍ରପତି ଯେତେବେଳେ ଅନୁଭବ କଲେ ଯେ ନ୍ୟାୟପାଳିକାରେ ଏ ପ୍ରକାରେ ଅପବ୍ୟବହାର ହେଉଛି, ତେଣୁ ସିଏ ମଧ୍ୟ ମୁହଁ ଖୋଲିବାକୁ ବାଧ୍ୟ ହେଲେ। କାହିଁକି ନା ରାଷ୍ଟ୍ରପତିଙ୍କୁ 3 ମାସ ଟାଇମ୍ ଦିଆଯାଇଛି କୌଣସି ଏକ କେସ୍ରେ ସମାଧାନ କରିବା ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ନ୍ୟାୟପାଳିକା ହେଇକରି ପ୍ରଶ୍ନ ଉଠାଉଛନ୍ତି ବା ଅଧିକାର ବାହାରକୁ ଯାଇକରି ରାଷ୍ଟ୍ରପତିଙ୍କୁ ଇଙ୍ଗିତ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ କୋଟି କୋଟି ଲୋକଙ୍କର ମାମଲା, ଉଦାହରଣ ସ୍ୱରୂପ ସାହାରା ଠାରୁ ବଡ଼ ମାମଲା ବୋଧେ ମାନ୍ୟବର ସୁପ୍ରିମକୋର୍ଟରେ ଆଉ କିଛି ନଥିବ। କୋଟି କୋଟି ଲୋକଙ୍କର କନ୍ଦଉଛନ୍ତି, କୋଟି କୋଟି ଲୋକଙ୍କର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, କରୁନାହାନ୍ତି, ଅବହେଳାରେ ରଖିଦେଇଛନ୍ତି। ଏଇଟା ବଡ଼ ଦୁଃଖଦ ଘଟଣା। ଏ ଘଟଣା ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟରେ ବହୁତ ବଡ଼ ହଲଚଲ ଚାଲିଛି, ଯେତେବେଳେ ଉପରାଷ୍ଟ୍ରପତି ଏ ପ୍ରସଙ୍ଗକୁ ଆଲୋଚନାକୁ ନେଇଛନ୍ତି ଆଉ ଆକ୍ଷେପ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟକୁ ଯେ 142 ଆକ୍ଟର ମାନ୍ୟବର ସୁପ୍ରିମକୋର୍ଟ ଅପବ୍ୟବହାର କରୁଛନ୍ତି। କରିବା ଦରକାର, କିନ୍ତୁ ଅପବ୍ୟବହାର କରିକି ରାଷ୍ଟ୍ରପତିଙ୍କୁ ଇଙ୍ଗିତ କରିବା, କିନ୍ତୁ 142କୁ ବ୍ୟବହାର କରି କୌଣସି କେସ୍ର ସମାଧାନ କରିବା, ଏମିତିକି ସାହାରା କେସ୍ର ସମାଧାନ କରିଥିଲେ ବି କୌଣସି ଅସୁବିଧା ହେଇନଥାନ୍ତା, ଯେତେବେଳେ କି ଏଠି 12 ଲକ୍ଷ ବା ୱାର୍କର ଏବଂ 13-14 କୋଟି ଲୋକଙ୍କର ସ୍ୱାର୍ଥ ଅଛି, ଲୋକଙ୍କର ସମସ୍ୟା ସମାଧାନ ହେଉଛି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟରେ ଦେଖା ଦେଇଛି ବହୁତ ବଡ଼ ହଲଚଲ। ତେଣୁ ସାହାରା ପ୍ରସଙ୍ଗ ମଧ୍ୟ ଆଗକୁ ଆସୁଛି, ସାମ୍ନାକୁ ଆସୁଛି ଏବଂ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କର କାର୍ଯ୍ୟକାଳ ମଧ୍ୟ ଆସନ୍ତା ମାସରେ ସରିଯାଉଛି। କ'ଣ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମହୋଦୟ, ମାନ୍ୟବର ସୁପ୍ରିମକୋର୍ଟ ସାହାରା ମାମଲାକୁ ଅଗ୍ରାଧିକାର ଦେଉଛନ୍ତି? କ'ଣ ସାହାରା ମାମଲାକୁ ଖୁବ୍ ଶୀଘ୍ର ସମାଧାନ କରିଦେଉଛନ୍ତି ବା ସାହାରା ଜମାକାରୀଙ୍କୁ ନ୍ୟାୟ ଦେଉଛନ୍ତି? ଏଇଟାକୁ ଦେଖିବାର ସମୟ ଆସୁଛି। ଆଉ ଅଳ୍ପ ଦିନ, ଗୋଟିଏ ମାସର ବ୍ୟବଧାନ ଭିତରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ, ଆପଣଙ୍କ ସାମ୍ନାରେ ତାହା ରହିବ। ଆଜି ସମଗ୍ର ସୁପ୍ରିମକୋର୍ଟରେ ଏ ପ୍ରକାର ହଲଚଲ ଦେଖିବା ପାଇଁ ମିଳିଛି। ତେଣୁ ଆପଣଙ୍କୁ ଆଶା କରୁଛି, ନିଶ୍ଚିତ ଇନଫର୍ମେସନଟି ଆପଣଙ୍କର ଦରକାରରେ ଲାଗିବ, ଦରକାରୀ ହେଇଥିବ ଏବଂ ଆମେ ଆପଣଙ୍କ ସହିତ ଅଛୁ ଯେପର୍ଯ୍ୟନ୍ତ ଆପଣ ସାହାରାର ସମସ୍ତ ଟଙ୍କା ସୁରୁଖୁରୁରେ ପାଇଯାଇନାହାନ୍ତି। ତେଣୁ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।